ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗତଥର ଠାକୁର ଘର ବିଷୟରେ ଯେଉଁ ଭ୍ରମ ଥିଲା, ମୁଁ ତାକୁ କିଞ୍ଚିତ ପରିମାଣରେ ଦୂର କରିପାରିଛି। ଆଜି ଆମେ ଜାଣିବା ବୃନ୍ଦାବତୀଙ୍କ ବିଷୟରେ। ଯେଉଁମାନଙ୍କର ପୂର୍ବ ମୁହାଁ ଘର, ସେମାନଙ୍କର ପୂର୍ବ ପଟର ତୃତୀୟ ଚତୁର୍ଥ ଭାଗ ଯଦି ଦୁଆର ମୁହଁ କରିଥାନ୍ତି, ସେମାନେ ଠାକୁରଙ୍କର କାମ ପୂଜା ସାରିଲେ ବୃନ୍ଦାବତୀଙ୍କ ପାଖକୁ ଯିବେ ପୂଜା କରିବା ପାଇଁ, ବା ଆଗେ ବୃନ୍ଦାବତୀଙ୍କୁ ପୂଜା କଲେ, ତାପରେ ଆସିକି ଠାକୁର ପୂଜା କଲେ। ସେଠି ବୃନ୍ଦାବତୀ ପୂଜା କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ତାପରେ ଆସିକି ଠାକୁରଙ୍କୁ ପୂଜା କଲେ, ବା ଠାକୁର ପୂଜା ସରିଲା, ଗଲେ ବୃନ୍ଦାବତୀଙ୍କୁ ପୂଜା କଲେ ଏବଂ ସୂର୍ଯ୍ୟ ପୂଜା କରିକି ଆସିଲେ। ସେଇ ଜାଗାରେ ଆମର ଯଦି ତୃତୀୟ ଚତୁର୍ଥରେ ଦୁଆର ମୁହଁ ଥାଏ, ସେ ଦୁଆର ମୁହଁର ଆଗରେ ଡାହାଣ ପଟକୁ ବୃନ୍ଦାବତୀ ରହିବେ। ଏବଂ ଉତ୍ତରରେ ସେଇଭଳିଆ, ଉତ୍ତରରେ ଯେଉଁମାନଙ୍କର ତୃତୀୟ ଚତୁର୍ଥରେ ମୁଖ୍ୟ ଦ୍ୱାର ହେଇଥିବ ସଠିକ୍, ସେମାନେ ମଧ୍ୟ ସେଇଠୁ ବାହାରିକିରି ଉତ୍ତର ପଟରେ ବୃନ୍ଦାବତୀଙ୍କି ରଖିକି ପୂଜା କରିପାରିବେ। ଡାହାଣ ପଟରେ, ଘରୁ ବାହାରିଲେ ଡାହାଣ ପଟ। ଯେଉଁମାନଙ୍କର ପଶ୍ଚିମ ମୁହାଁ ଘର, ସେମାନେ ମଧ୍ୟ ପଶ୍ଚିମର ତୃତୀୟ ଚତୁର୍ଥରେ ମୁଖ୍ୟ ଦ୍ୱାର ଯଦି ସେମାନଙ୍କର ଥିବ, ସେ ମୁଖ୍ୟ ଦ୍ୱାର ବାହାରିଲେ ଡାହାଣ ପଟରେ ବୃନ୍ଦାବତୀଙ୍କି ସ୍ଥାପନା କରିକି ପୂଜା କରିପାରିବେ। ଏବଂ ଯେଉଁମାନେ ଦକ୍ଷିଣ ମୁହାଁ ଘର, ସେମାନେ ଦକ୍ଷିଣର ତୃତୀୟ ଚତୁର୍ଥରେ ଯଦି ସେମାନଙ୍କର ସଠିକ୍ ମୁଖ୍ୟ ଦ୍ୱାର ହେଇଥାଏ, ସେଇଠୁ ବାହାରିଲା ପରେ ଡାହାଣ ପଟରେ ସେମାନେ ବୃନ୍ଦାବତୀଙ୍କି ସ୍ଥାପନା କରି ପୂଜା କରିପାରିବେ। ଦକ୍ଷିଣ ଏବଂ ପଶ୍ଚିମରେ ଯେଉଁ ବୃନ୍ଦାବତୀ ରହିବେ, ସେମାନେ ଉଚ୍ଚ ପିଣ୍ଡି ହେବ, ଯେଉଁ ଆମେ ସିମେଣ୍ଟରେ କରନ୍ତି ଚଉତରା, ତୁଳସୀ ଚଉରା, ଚବୁତରା ବା ଚଉତରା କହନ୍ତି, ସେମାନେ ତାକୁ ସିମେଣ୍ଟରେ କରିବେ। ସେମାନେ ଉଚ୍ଚ କରିବେ, ଘରର ଫାଉଣ୍ଡେସନ ଲେବୁଲ, ଯେଉଁଠୁ କାନ୍ଥ ଆରମ୍ଭ ସେଇ ଲେବୁଲ ବା ତାଠୁ ବି ଇଞ୍ଚେ 2 ଇଞ୍ଚ ବା 6 ଇଞ୍ଚ ଉଚ୍ଚ କରିକି କରିବେ। ଆଉ ଉତ୍ତର ଏବଂ ପୂର୍ବରେ ଯେଉଁ ବୃନ୍ଦାବତୀ ରହିବେ, ତାଙ୍କ ଯେଉଁ ଚଉରା କରାଯାଏ ତାହା ଘରର ଫାଉଣ୍ଡେସନ ଲେବୁଲ ଠାରୁ ଇଞ୍ଚେ 2 ଇଞ୍ଚ 5 ଇଞ୍ଚ 6 ଇଞ୍ଚ ମାନେ କମ୍ କରିକି କରିବେ। ଏପଟଟା ଉଚ୍ଚ ହେବନି, ଏପଟର ତୁଳସୀ ଚଉରା ଉଚ୍ଚ ହେବ। ଇଏ ହେଉଛି ତୁଳସୀ ଚଉରା ବିଷୟରେ ଜାଣିବା କଥା। ତୁଳସୀ ଚଉରା ବିଷୟରେ ତ ଆପଣମାନେ କିଛି ଜାଣିଲେ। ଆଗାମୀ ଇଏ ବି ବାସ୍ତୁ ଶିଖିବା ଭିତରେ ଯାଏ। ଟିକେ ଟିକେ ଜିନିଷ ଆମେ ଅନେକ ଜାଣିନାହାନ୍ତି, ଆମେ ସେଥିରେ ବହୁତ ଦ୍ୱନ୍ଦ୍ୱରେ ରୁହନ୍ତି, କନଫ୍ୟୁଜନରେ ରୁହନ୍ତି, କନଫ୍ୟୁଜ୍ ହେଇଯାଏ, କ'ଣ କରିବା, କେଉଁଟା ଠିକ୍। କାକୁ ପଚାରେ ସିଏ ଗୋଟେ ପ୍ରକାର କଥା କହୁଛି, ଆକୁ ପଚାରେ ଇଏ ଗୋଟେ ପ୍ରକାର କହୁଛି, କେଉଁ ବାସ୍ତୁବାଲାକୁ ଫୋନ୍ କଲେ ସିଏ ଗୋଟେ ପ୍ରକାର କଥା କହୁଛନ୍ତି, ଆଉ କେଉଁ ବାସ୍ତୁବାଲା ଡରେଇ ଦେଉଛନ୍ତି। ତେଣୁ ଆମେମାନେ ଏମିତି ଭୟ, ଭ୍ରମ, ଦୁଶ୍ଚିନ୍ତା ଏବଂ ଏଇଭଳି କେତେ ଜିନିଷରେ ଆମେ ରହୁଛନ୍ତି। ଆଶା କରୁଛି ଆପଣଙ୍କର ଏଇ ଜିଜ୍ଞାସାକୁ କିଛି ପରିମାଣରେ ଦୂର କରିଛି। ରହିଲି, ଧନ୍ୟବାଦ।